ଆରେ ପିଲାମାନେ, ତମେ ଏମିତି ଦୌଡୁଛ କାହିଁକି? ପାପା, ଜଲ୍ଦି ଘରକୁ ଚାଲ। କାହିଁକି? ପାପା, ଆମେ କ୍ରିକେଟ ଖେଳୁଥିଲୁ ଆଉ ঈଶାନ ଜୋରରେ ବଲ୍ ମାରିଲା। ଗୁପ୍ତା ଅଙ୍କଲଙ୍କର ଝରକାର କାଚ ଭାଙ୍ଗିଗଲା। ତାହେଲେ ତ ତମକୁ ଯାଇକି ତାକୁ ସରି କହିବାକୁ ହବ। ନାଇଁ, ଆମ ସାଙ୍ଗମାନେ ସରି କହୁଛନ୍ତି, ଗୁପ୍ତା ଅଙ୍କଲ ସେମାନଙ୍କୁ ଗାଳି କରୁଛନ୍ତି, ତ ମୁଁ ଆଉ ନାଇରେ ସେଠୁ ପଳେଇ ଆସିଲୁ। ଏଇଟା ଭଲ କଥା ନୁହଁ। ତମକୁ ତୁମ ସାଙ୍ଗ ସାଙ୍ଗରେ ରହିବାର ଥିଲା। ଚାଲ, ମୁଁ ତମ ସାଙ୍ଗରେ ଯାଉଛି। ପିଲାମାନେ, ଆଜି ତୁମ ସାଙ୍ଗ ସାଙ୍ଗରେ ଠିକ କରିନ। ତା ସାଙ୍ଗରେ ଯଦି ମିଶିକି ଖେଳୁଛ, ତା କଠିନ ପରିସ୍ଥିତିରେ ତାକୁ ସାହାଯ୍ୟ ବି କରିବ। ସରି ପାପା। ଆଚ୍ଛା, ତମକୁ ଗୋଟେ କାହାଣୀ କହୁଛି। ଥରେ ଦିଟା ସାଙ୍ଗ ଲେଷ୍ଟର ଆଉ ଚେଷ୍ଟର ଗୋଟେ ଜଙ୍ଗଲ ବାଟ ଦେଇ ଯାଉଥିଲେ। ଅନ୍ଧାର ହବାକୁ ଯାଉଛି, ଆମକୁ ଜଲ୍ଦି ଯିବାକୁ ହବ। ହଁ, ଜଲ୍ଦି ଜଲ୍ଦି ଏ ଜଙ୍ଗଲରୁ ବାହାରକୁ ବାହାରିବାକୁ ଚେଷ୍ଟା କରିବା। ହେ ଭଗବାନ, ସେଇଟା ତ ଭାଲୁ ପରି ଲାଗୁଛି। ଲେଷ୍ଟର, ଶବ୍ଦ କରନି, ଡର ନାହିଁ। ଆରେ ନା, ଆରେ ନା, କ୍ଷମା କରିଦିଅ ଚେଷ୍ଟର, ମୁଁ ଏଠୁ ପଳାଉଛି, ମୁଁ ଚାଲିଲି। ଏବେ ମୁଁ କଣ କରିବି? ମୁଁ ଗଛ ଉପରେ ଚଢି ପାରିବିନି, ଭାଲୁ ମତେ ଦେଖି ନବ। ମନେ ପଡ଼ିଲା, ମୁଁ ସ୍କୁଲରେ ପଢିଥିଲି ଯେ କୌଣସି ବି ମରିଯାଇଥିବା ପ୍ରାଣୀ ଉପରେ ମୁଁ ମୃତ ପରି ଛଳନା କରିବି। ହେ ଭଗବାନ, ଭଲ ହେଲା ତମେ ବଞ୍ଚିଗଲ। ହଁ ଚେଷ୍ଟର, ମତେ କ୍ଷମା କରିଦିଅ, ମୁଁ ବହୁତ ଡରି ଯାଇଥିଲି। ତମ ବିଷୟରେ ଭାବିବାକୁ ସମୟ ନଥିଲା ମୋ ପାଖରେ। କିଛି କଥା ନାହିଁ। କିନ୍ତୁ ସେ ଭାଲୁ ତମ କାନରେ କଣ କହୁଥିଲା? କିଛି ନୁହଁ। ନା, ମୁଁ ଜାଣିଛି ସେ ନିଶ୍ଚୟ କିଛି କହିଥିବ। ସେ କିଛି ଫୁସଫୁସ ହଉଥିଲା, ମୁଁ ଦେଖିଥିଲି। କଣ କହିଲା ସିଏ, କୁହ ମତେ ପ୍ଲିଜ। ଠିକ ଅଛି, ମୁଁ ତମକୁ କହୁଛି। ଭାଲୁ ମତେ କହିଲା ଯେ ଏମିତି ମିଛୁଆ ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହ, ଯିଏ କଠିନ ପରିସ୍ଥିତିରେ ତମକୁ ଛାଡ଼ିକି ପଳେଇ ଯାଆନ୍ତି। ତ ଦେଖିଲ ତ ପିଲାମାନେ, କେହି ବି ଏମିତି ସାଙ୍ଗ ପସନ୍ଦ କରନ୍ତିନି ଯିଏ କଠିନ ସମୟରେ ତମକୁ ଛାଡ଼ିକି ପଳେଇବ। ହଁ ପାପା, ଖରାପ ସମୟରେ ଯିଏ କାମରେ ଆସେ ସେ ଅସଲ ସାଙ୍ଗ। ବିଲକୁଲ ଠିକ କହିଲ ନୀଲ।